हाय गाइस ମୁଁ ଆସିକି ପାରା ତ ଆଜି ଖୋଲା ହେଇନଥିଲା ସେମିତି ଭିତରେ ଆମେ ବୁଲୁଥିଲେ ତାଙ୍କୁ ସବୁ ପାରା ଗୁଡ଼ାକୁ ଟିକେ ଆଗେ ଦେଖିଦେବା ପାରା ଛୁଆ ଗୁଡ଼ାକୁ ଖାଇବାକୁ ଦେଇଛନ୍ତି ନା ହଁ ଏଟା ତ ଖାଇଛି ପଛଟା କଥା ଦେଖିନି ଏ ଦୁଇଟା ଖାଇଛନ୍ତି ଏଠି ଯେଉଁ ଗୋଟେ ଅଛି ଆଉ ସବୁ ତ ଏଇଠି ବଇଛନ୍ତି ତାଙ୍କୁ ପଦାକୁ କାଟିଦିଏ ତାପରେ ଦେଖାଉଛି ଏଇନା ସବୁ ପାରା ଗୁଡ଼ା ପଦାକୁ କାଟିଦେବା କାଳେ ପୁରା ଖରା ଅଛି ତ ପାଗଟା ଏବେ ଏଇନା ଏଗୁଡ଼ାକୁ କାଟିଦେବା ଚାଲ ଏଠି ଚାରିଟା ଅଣ୍ଡା ଅଛି ଚାରୋଟି ଏଠି ସବୁ ପାରା ବାହାରିଗଲେ ପଦାରେ ସବୁ ବସିଛନ୍ତି ତାଙ୍କୁ ଖାଇବାକୁ ଦେବା ଚାଉଳ ପକାଇବା ସବୁ ତ ପଡ଼ିଛି ଖାଲି ଦେବା ଏକଡ଼େ ଅଛନ୍ତି ରୋଗପାରା ଆଉ ଗୋଟେ ରୋଗ କ'ଣ ଲାଗି ଗୋଟେ ରୋଗପାରା କୁଆଡ଼େ ପଳେଇଲା ଦେଖିକି ଦେଖାଉଛି ଗାଇସ୍ ପାରା ଗୋଟେ ଯେଉଁଟା ଥିଲା ସେ କୁଆଡ଼େ ପଳେଇଛି ତାକୁ ଦେଖାଯାଉନି ଆଙ୍କୁ ଆଗେ ଖାଇବାକୁ ଦେଇସାରେ ତାପରେ ଦେଖିବା ସେ କୁଆଡ଼େ ଯାଇଛି କି କ'ଣ ସବୁ ଦେଖିବା ଖାଇବାକୁ ଦେଇସାରେ ଚାଉଳ ପକାଇଦେବା ଆ सब पकई सारे देखा मिक्स दानाटा नहीं आइली एगुरा सब ये बस बिरीटा टे पसंद समस्त बिरी देदेबा ये आ आ आ समस्त बिरी पकईदे आ बिरी देखले सब आस आ आ आ आ आ सब पारा गुरा खाया पकईदेली सब खाऊँ से दीटा बजाई देखाए बिरी बोली ओल्लैदे सी सब खाई बिरी तो जहाँ मिक्स दानाटा पड़ ओल्लौना गोड़ेदबा पचे खाइबे से पशिला भितर पकईदे सब तो पड़ी खाली खाइबे जा पानी सजाई पानी देदेबा अंडाटा जो चेकिंग करी चेकिंग करदेली ये सब ये बस ये सब रोग पारा आड़े पलैले गोड़े आने सब से खाऊ था रोग पारा को ये खाइबा नहीं सी देदेबा रोग पारा गुरा तापर पानी देदेबा एमती किए हो माड़ लगुच से सब गले पहले रोग पारा को खाया देदेबा जो पाराटा कहते खोजिया से मर जा स्पट डेट कर पूरा मर जा तार केमी मरला मुझे जानी रोग होता मरीगला कि कौन ये सब पशिगले सब पारा गुरा गोड़े आने ना काच खोलदेवा भी से जावास करेंगे पारा गुरा गोड़े आने जी आसपे जितने बसवे खाया तो भितर पड़ी गाइस जो पर कटा गोटे ऊपर को चढ़ी जाइए देखिए बिरी पकड़ा आस आ आ आ आ आ गली पेले सैला तले आउ सब बस अन बस गलिला माने सैला यहीटा देखा तलू नहीं आसे आ आ ओले पहला ये आर पूरा फुल पर अच्छे सब खाई सारे गोड़े पूरे देवा पारा गुरा सब पशिगले से बाहरी गले दी तीन टा एकड़े सब पारा गुरा पशिगले से जो रोग पाराटा अच्छे जो छुआटा रोग छुआटा खाया देदेबा तापर से जोटा अच्छी पोती पोती दे आसवा जो पाराटा मरीगला तो पोती दे आस कंडीशन देखे गाइस आसी जाइली पारा को खाया दबाक से जाइली आसी नी खाया दबा से गोटे बस ये सब बस कहीं जाना आज चरिया को बिरी दीटा देदेबा हाथ में खाऊ जो जाइए अल्प दीटा कई आज जाइना तो देवा खाया समझे आ आ आ आ समझे सब तो दिखाई सी तो खाई अल्प दीटा पकड़ा पलि जाती नी बोली आ आ छुआटा गोटे देखीदे कौन होती तुम खाया देली से खाई पारानी जमा आज से बही तार यपट को गोटे कौन माड़ी शोची थाऊ औषध तो दिखाई देखा कौन हो सी सब ये खाऊ चरुं दीटा कोलथ बिरी सब सब पकईदे पलि
ଗାଇସ୍ ପାରା ଗୁଡ଼ା ଖୋଲିବାକୁ ପଳେଇ ଯାଇଥିଲି। ଇଏ ସବୁ ଆସି ଭାବିଲେନି ରୁଟି ଦେମି ବୋଲି ପଦାରେ ଠିଆ ହେଇଛନ୍ତି ଏଇଠି ସବୁ ଗୋଟେ ଜାଗାରେ। ଆହୁରି ଦୁଇଟା ଉପରେ ବସିଛନ୍ତି। ସିଏ ଅଣ୍ଡା ଦେବ ବୋଲି ବସିଥିଲା। ଅଣ୍ଡା ଦେଉ ପଦାର ଦେଖୁଛି କ'ଣ ସବୁ ବସିଛନ୍ତି କି ବୁଲୁଛନ୍ତି ମୁଁ ତ ଜାଣିଛନ୍ତି ସିଏ ବୁଲୁଥିବେ ସବୁ ଆଉ। କେତେଟା ପାରା ଭିତରେ ଅଛନ୍ତି? ଭିତରେ ଜମା 3ଟା ପାରା ଅଛନ୍ତି, ପଦାରେ 4ଟା ପାରା। ତା ପୁରେଇ ଦେଇକି ଦେଖଉଛି। ଗାଇସ୍ ରୋଗ ପାରା ତ ଦେଖେଇଲି। ଏଇଖିଣା ଦେଖିବା ପଦାକୁ ବାହାର କରିଦେବା। ଏ ପାରା ଗୁରାଙ୍କୁ ଏଗୁରା ସବୁ ଭିତରେ ଅଛନ୍ତି, ତାଙ୍କୁ ବାହାର କରିଦେବା ଏଇଖିଣା ପଦାକୁ। ଆମର ମାଟିଆ ଦେଇ ଦେଇଛି ଅଣ୍ଡା, କଳା ଦେଇ ଦେଇଛି ଅଣ୍ଡା। ଏଇଠି ଗୋଟେ ଛୁଆଟେ ବାହାରୁଛି, ଏଇଠି ବାହାରି ସାରୁଛି। ଏଇଠି ଗୋଟେ ଛୁଆଟେ ବାହାରୁଛି। କୋଉ ଅଣ୍ଡାରୁ? ଏଟା ନୁହଁ, ଏଇଥିରୁ ବାହାରୁଛି। ଏଇଥିରୁ ବାହାରୁଛି ଛୁଆଟା, ଲାଇଟ୍ କରୁଛି। ଏଇଥିରୁ ବାହାରୁଛି। ଥାଉ ତା ମା ବସୁ, ସେ ବାହାର କଲେ ଛୁଆଟା ଦେଖିବ। ଆଉ ଏ ପାରା ଗୁରାଙ୍କୁ ପଦାକୁ ନେଇଯିବା, ସବୁ ପାରା ଗୁରାଙ୍କୁ ଗୋଡ଼େଇକି ତାଙ୍କୁ ଖାଇବାକୁ ଦେବା। ଖାଇବାକୁ ଦିଆ ହେଇନି। ପାରା ଗୁରାଙ୍କୁ ପାଣି ଦେଇଦେଲି। ଏଇଖିଣା ଏ ପାରା ଗୁରାଙ୍କୁ ସମସ୍ତଙ୍କୁ ବାହାର କରିଦେବା ପଦାକୁ। ଯେତିକି ଅଛନ୍ତି ବାହାରେ ସିଏ ଥାଆନ୍ତୁ, ଯିଏ ଅଣ୍ଡାରେ ବସିଥାନ୍ତୁ। ଏଗୁରାଙ୍କୁ ପଦା ବାହାର କରିକି ଖାଇବାକୁ ଦେବା। ଚାଲ ଚାଲ ଚାଲ, ସବୁ ପଦାକୁ ବାହାର କରିଦେଲି। ଏଇଠି ଖାଇବାକୁ ଦେଇଦେବା। ସେ ସବୁ ଉଡ଼ିକି ପଡ଼ିଲାଣି ଗୋଟେ, ସେ ପଳେଇ ଆସିବ। ଏଗୁରାଙ୍କୁ ଖାଇବାକୁ ଦେବା। ଏଇଖିଣା ଆଇଲେ ଖାଇବାକୁ ନେଇଯିବା। ଇଏ ଗୋଟେ ଏଠି କ'ଣ ବସିଛି, ଏଟା ଦେଖିନଥିଲି। ଇଏ ବସିଛି ଏଠି, ପଡ଼ିଲା ପଦାକୁ। ଏଇଖିଣା ଖାଇବାକୁ ଦେବା ଯାହା ଅଛି ଖାଇବାକୁ ଦେଇଦେବା। ଖାଉଥାନ୍ତୁ। ସବୁ ପାରା ଗୁରାଙ୍କୁ ଖୋଲି ଦେଇଥିଲି। ଗୋଟେ ରୋଗ ପାରା ଏକୁଟୁ ପଳେଇ ଆସିଛି। ଇଏ ବୁଲିଲେ କିଛି ନାହିଁ, ଇଏ ଭଲ ହେଇଗଲେଣି। ଇଏ ସବୁ ବାହାରିଗଲେଣି। ଆଉ ଆମର ସେଠି ଗୋଟେ ବସିଛି ଗୋଟେ ଅଣ୍ଡାଟା। ଆଉ ଇଏ ତାଙ୍କର ବୁଲାବୁଲି ହେଉଛନ୍ତି, ଖାଉଛନ୍ତି ଯାହା ଖାଉଛନ୍ତି। ପକା ହେଇଛି ଖାଇବା, ତାଙ୍କୁ ପୁରେଇ ଦେଇକି ଖରିକି ଖୁରିକି ଦେଖିବା ଆଉ। ଛାତ ଗୁରା ଯୋଉରା ଏଗୁରା ଇଏ ଅଛି କୋତରା ପୋତରା ସବୁ ସଫା କରିସାରେ ଦେଖଉଛି। ସବୁ ଇଏ ଦୁଇଟା ବୁଲୁଛନ୍ତି ରୋଗ ପାରା, ତାଙ୍କ ପାଇଁ ଏକଟେ ଗୋଟେ କ'ଣ କରିବା କରିଦେଇକି ଆଗେ ଟିକେ ଖରିକି ଦିଏ ଦେଖଉଛି। ପୁରା ସବୁ ବାହାରୁଛି। ଏଗୁଡ଼ା ସବୁ ଛାତଟା ଅଧା ଖରିକି ସାରିଲେଣି, ଆଉ ଅଧା କରିକି ସାରେ ଦେଖଉଛି। ଇଏ ଦୁଇଟା ବାହାରି ଯାଇଛନ୍ତି, ସବୁ ବସୁଛନ୍ତି। ଇଏ ଏଗୁଡ଼ା ରୋଗ ପାରା 3ଟା ପଳେଇ ଯାଇଛନ୍ତି, ସେଥିରୁ ବାହାରି ଯାଇଛନ୍ତି ଦେଖଉଛି। ଛାତଟା ପୁରା ସଫା କରିଦେଲି। ଏଇ 3ଟା ବାହାରି ଯାଇଛନ୍ତି, ସବୁ ଏଠି ଅଛନ୍ତି। ଏଗୁଡ଼ା ଭିତରେ ଅଛନ୍ତି, 2ଟା ବାହାରି ଗଲେଣି ସେପଟେ ଝରକା ପଟେ। ଆଉ ସବୁ ପଶୁଛନ୍ତି ତ। ଗାଇସ୍ ଆମର ଏଇ ପାରା ଛୁଆଟା ଯେଉଁ ଛୋଟ ବଣୁଆ ଭଳିଆ ବାହାରିଥିଲା, ଏଇଟା ବଡ଼ ହେଇଗଲାଣି। ତାକୁ ପୁରେଇ ଦେବା ତା ଭିତରେ। ଏଇଟା ବଡ଼ ହେଇଗଲାଣି। ଆଉ ଅଛନ୍ତି ବାଡ଼ିରେ। ଏଇଟା ଫୁଟୁଛି ଆଜି ଛୁଆଟା। ଏଇଟା ଦେଇଛି ଗୋଟେ, ଦେଖିଆ ଆଜି ଦେଇଛି ଗୋଟେ ଦେଇଛି। ପାରା ଗୁଡ଼ାକୁ ଦେଖିବାକୁ ଆସିଥିଲି। ପାରା ସବୁ ଠିକ୍ ଅଛନ୍ତି। ଏଠି ଭିଡ଼ିଓ ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।